ଠିକ୍ କଥା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଜିର ଶୀର୍ଷକରେ ସ୍କୁଲ ଖୋଲିବା ଓ ଆଗାମୀ ମାଟ୍ରିକ ପରୀକ୍ଷା ହେବା ନହେବା ସମ୍ପର୍କରେ ୟୁଟ୍ୟୁବ ଓ କିଛି ଗଣମାଧ୍ୟମରେ ଦ୍ୱନ୍ଦ୍ୱ ରହିଲା ଭଳି ତଥ୍ୟ ଦିଆଯାଉଛି, ଯାହାକୁ ନେଇ ସ୍କୁଲ କଲେଜର ଛାତ୍ରଛାତ୍ରୀ ତଥା ସେମାନଙ୍କର ଅଭିଭାବକ ମାନେ କିଛି ବୁଝି ନପାରି ସମୟକୁ ଅପେକ୍ଷା କରି ରହୁଛନ୍ତି ଆଉ ସବୁବେଳେ ଚିନ୍ତାରେ ମଧ୍ୟ ରହୁଛନ୍ତି। କିନ୍ତୁ ଆମ ଠିକ୍ କଥା ଆଜି ତାର ସ୍ପଷ୍ଟତା ଜଣାଇ ଦେବାକୁ ଚାହୁଁଛି। ଯଦି ଆଗକୁ ଆପଣମାନଙ୍କର ଏହିପରି ସ୍ପଷ୍ଟ ଖବର ଜାଣିବାର ଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଆମକୁ ଉତ୍ସାହିତ କରିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଅନୁରୋଧ। ଏବେ ଆମେ ବିଷୟବସ୍ତୁକୁ ଆସିବା। ସ୍କୁଲ ଖୋଲିବା କିମ୍ବା ନ ଖୋଲିବା, ଏ ବର୍ଷରୁ ମାଟ୍ରିକ ପରୀକ୍ଷା ହେବା ଏବଂ ନ ହେବା ସମ୍ପର୍କରେ। ଖରା ପାଇଁ ଛୁଟି ପ୍ରତିବର୍ଷ ହୁଏ, ଏ ବର୍ଷ ମଧ୍ୟ ଟିକେ ଆଗୁଆ ହେଲା। କୋଭିଡ ପାଇଁ ଆଗରୁ ଛୁଟି ହୋଇଥିଲା, କୋଭିଡ ହେଲେ ମଧ୍ୟ ଆଗକୁ ଛୁଟି ହେବ, ସେଇଟା ବଡ଼ କଥା ନୁହଁ। କିନ୍ତୁ ନଈ ନ ଦେଖି ଫୁଙ୍ଗୁଳା ହେଲା ପରି ଦ୍ୱନ୍ଦ୍ୱ ଭିତ୍ତିକ ଭିଡ଼ିଓକୁ ଦେଖି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ନିଜେ ଦ୍ୱନ୍ଦ୍ୱରେ ନ ପଡ଼ିବାକୁ ଆମ ଠିକ୍ କଥା ତରଫରୁ ସମସ୍ତଙ୍କୁ ଅନୁରୋଧ। ତା ଛଡ଼ା ନ୍ୟାସନାଲ ଏଜୁକେସନ ପଲିସି ଅର୍ଥାତ୍ ଜାତୀୟ ଶିକ୍ଷା ନୀତି ଲାଗି ମାଟ୍ରିକ ପରୀକ୍ଷାର ଅବସ୍ଥା କ'ଣ, ସେ ବିଷୟରେ ଅଭିଭାବକ କିଛି ଜାଣିପାରୁନାହାନ୍ତି। ତେଣୁ ଆପଣମାନଙ୍କୁ ଆମର ଅନୁରୋଧ, ଆମର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍ପଷ୍ଟ ଜାଣିପାରିବେ ଆଉ ଏହାକୁ ସେୟାର କରି ନିଜର ଲୋକମାନଙ୍କର ମଧ୍ୟ ସନ୍ଦେହ ଦୂର କରିବାକୁ ମଧ୍ୟ ଅନୁରୋଧ। ଏଥର ଆମର ସ୍ପଷ୍ଟ କଥା। ପ୍ରଥମତଃ, ଖରା ରହିଲେ ଛୁଟି ବଢ଼ିବ। ଦ୍ୱିତୀୟରେ, କୋଭିଡ ହେଲେ ସ୍କୁଲ ବନ୍ଦ ରହିବ। ତୃତୀୟରେ, ନବମ ଓ ଦଶମ ଶ୍ରେଣୀରେ ପଢୁଥିବା ଏ ବର୍ଷର ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବେ। ଚତୁର୍ଥରେ, ତୃତୀୟ, ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ବୋର୍ଡ ପରୀକ୍ଷା ହେବ। ଅଷ୍ଟମ ବୋର୍ଡ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀ ମାନଙ୍କର ଆଗକୁ ମାଟ୍ରିକ ପରୀକ୍ଷା ବନ୍ଦ ରହିବ। ତେଣୁ ଏ ବର୍ଷ ଯେଉଁମାନେ ନବମ ଦଶମରେ ପଢୁଛନ୍ତି, ସେମାନେ ଯେହେତୁ ଅଷ୍ଟମରେ ବୋର୍ଡ ପରୀକ୍ଷା ଦେଇନାହାନ୍ତି, ସେମାନେ ମାଟ୍ରିକ ପରୀକ୍ଷା ଦେବେ, ତାଙ୍କର ବନ୍ଦ ହେବ ନାହିଁ। ଏବେ 6 ନମ୍ବର ପଏଣ୍ଟକୁ ଆସିବା। ମାଟ୍ରିକ ପରୀକ୍ଷା ନହେଲେ ମଧ୍ୟ ମାଟ୍ରିକ ମାର୍କକୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରାଧାନ୍ୟ ଦିଆଯିବ। ତେଣୁ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷାରେ ଅଧିକ ନମ୍ବର ରଖିବାକୁ ହେବ। 7 ନମ୍ବରରେ 2026 ଓ 2027 ମାଟ୍ରିକ ପରୀକ୍ଷା ଚଳିତ ଢାଞ୍ଚାରେ ହେବ। ଯେମିତି ଫର୍ମେଟିଭ ହେଉଛି, ଯେମିତି ଫାଇନାଲ ପରୀକ୍ଷା ହେଉଛି, ଯେମିତି ସ୍କୁଲ ମାର୍କ ଦେଉଛି 20 ମାର୍କ, ବୋର୍ଡ ମାର୍କ ଦେଉଛି 80 ମାର୍କ, ଠିକ୍ ସେଇ ଢାଞ୍ଚାରେ ହେବ। ଏବେ ସିଲାବସ୍ ବଦଳିବ ନାହିଁ କି ବହି ମଧ୍ୟ ବଦଳିବ ନାହିଁ। ସ୍କୁଲ ବନ୍ଦ ହେଲେ ଅନଲାଇନରେ ଶିକ୍ଷା ଦିଆଯିବାର ବ୍ୟବସ୍ଥା ପାଇଁ ସରକାର ପ୍ରସ୍ତୁତ କରୁଛନ୍ତି। ଏଥର ଆମର ଅନୁରୋଧ, ଆପଣମାନଙ୍କର ଯଦି କିଛି ଜାଣିବାରେ ବା କୌଣସି ବିଷୟରେ ଦ୍ୱନ୍ଦ୍ୱ ଥାଏ, ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାଇଲେ ପରବର୍ତ୍ତୀ ଭିଡ଼ିଓରେ ଏହାର ସ୍ପଷ୍ଟତା ବିଷୟରେ ଜଣାଇଦେବୁ। କିନ୍ତୁ ଆଗ ଜାଣିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ସେୟାର କରିବାକୁ ଅନୁରୋଧ। ଧନ୍ୟବାଦ।